ପିଲାମାନେ ଆଶା କରୁଛି ତୁମମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଶିଖିବାରେ ମଜା ଆସୁଛି। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିବା। ଆସ ଶିଖିବା। ଆରେ ଦେଖ, ଏଠି ସାପ ସିଢ଼ିର ଖେଳ ଚାଲିଛି। ଏଠାରେ ବଡ଼ କୁହା ବତକ ଦାଦା, ଭୋଳା ଗଧ, ଶେର ଖାନ ଆଉ ଗଗୁ ଗେଣ୍ଡା ଖେଳୁଛନ୍ତି। ବଡ଼କୁହା ବତକ ଦାଦା ଆରମ୍ଭ ବାକ୍ସରେ ଚବିଶ ପାଦ ଆଗରେ ମାନେ ଚବିଶରେ ଅଛି। ଆସ ଦେଖିବା ଖେଳରେ କିଏ କେତେ ସଂଖ୍ୟାରେ ଅଛି। କ'ଣ ତମେ ମୋତେ କହିପାରିବ କି ସବୁଠୁ ବଡ଼ ସଂଖ୍ୟାରେ କିଏ ଅଛି? ହଁ ଗଗୁ, ସବୁଠୁ ବଡ଼ ସଂଖ୍ୟା ଚଉବନରେ ଅଛି। କେଉଁ ଖେଳାଳି ସବୁଠୁ ଛୋଟ ସଂଖ୍ୟାରେ ଅଛି? ବଡ଼ କୁହା ବତକ ସବୁଠୁ ଛୋଟ ସଂଖ୍ୟା ଚବିଶରେ ଅଛି। ତମେ ମୋତେ କହିପାରିବ କି ଭୋଳା ଯେଉଁ ସଂଖ୍ୟାରେ ଅଛି ସେଇ ସଂଖ୍ୟାର ନାମ କ'ଣ? ହଁ ଏହା ସତଚାଳିଶ ଅଟେ। କ'ଣ ତମେ ସେଇ ସଂଖ୍ୟା ଲେଖିପାରିବ ଯେଉଁଠି ଶେର ଖାନ ପହଞ୍ଚିଛି? ବହୁତ ବଢ଼ିଆ, ତମେ ଏହାକୁ ଠିକ୍ ଲେଖିଛ। ଏ କ'ଣ, ବଡ଼ କୁହା ଦାଦା ଜିତିଗଲେ, ସେ ଶହେରେ ପହଞ୍ଚିଗଲେ। ଏ ପର୍ଯ୍ୟନ୍ତ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଶିଖିଛେ। ଏଥିରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଶିଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗଣତି ଶହେରୁ ଆରମ୍ଭ ହୁଏ। କ'ଣ ତମେ ଜାଣିଛ କି କ୍ରିକେଟ ଖେଳରେ ଶହେ ରନ୍କୁ ଏକ ଶତକ ବା ସେଞ୍ଚୁରୀ ମଧ୍ୟ କୁହାଯାଏ। ଆସ ଦେଖିବା କି ଦାଦା ଏ ଖେଳ କେମିତି ଜିତିଲେ ଓ ଅନ୍ୟ ଖେଳାଳିମାନେ କୁଆଡ଼େ ଗଲେ। ଓ ଦାଦାକୁ ସିଧାସଳଖ ଶହେର ସିଡ଼ି ମିଳିଗଲା, ଆଉ ବିଚରା ଗଗୁକୁ ସାପ ସିଧା ସତେଇଶରେ ପକେଇଦେଲା। କ'ଣ ତମେ ମୋତେ କହିପାରିବ କି ଏହି ଖେଳାଳିମାନଙ୍କୁ ଶହେରେ ପହଞ୍ଚିବାକୁ କେତେ ପାଦ ଆଗକୁ ବଢ଼ିବାକୁ ହବ? ଆରେ ବା ପିଲେମାନେ, ତମେମାନେ ସବୁ ଉତ୍ତର ପୁରାପୁରି ଠିକ୍ ଦେଇଛ। ଏହିପରି ଆମେ ଯେକୌଣସି ଦୁଇ ଅଙ୍କର ସଂଖ୍ୟା ଆଉ ଶହେ ମଧ୍ୟରେ ଥିବା ଅନ୍ତରକୁ ଜାଣିପାରିବା। କ'ଣ ପିଲାମାନେ, ତମକୁ ଲାଗୁଛି କି ଶହେଠୁ ଆଗକୁ ବି ଗଣତି ଅଛି ବୋଲି? ଆଚ୍ଛା, ତମେମାନେ ଶହେର ପର ସଂଖ୍ୟାଗୁଡ଼ିକ ଭାବିପାରିବ କି? ଏହି ପ୍ରଶ୍ନମାନଙ୍କର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଏହି ପାଠରେ ଆମେ ଦୁଇ ଅଙ୍କ ସଂଖ୍ୟା ଆଉ ଶହେ ସହିତ ସେମାନଙ୍କ ସମ୍ବନ୍ଧ ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଶିଖିଲୁ।